ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆପଣମାନଙ୍କର ପ୍ରିୟ ଶକ୍ତି ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଶକ୍ତି ପୋଏମ୍ ୱାର୍ଲଡକୁ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ମୋର ଆଉ ଏକ କବିତା, ସତେ କେଡ଼େ ବୋକାଟାଏ ଥିଲି। ଏ କବିତାରେ ମୁଁ ଭଗବାନଙ୍କୁ ଚିହ୍ନେଇବି ଆଜି ଆପଣମାନଙ୍କୁ। ତେବେ ଆସନ୍ତୁ ଶୁଣିବା ମୋର କବିତା, ସତେ କେଡ଼େ ବୋକାଟାଏ ଥିଲି। ଗମ୍ଭୀର ନିଦରେ ସପନ ଦେଖିଲି ନିଜର ମୃତ୍ୟୁ ଅବସ୍ଥା। ଶବଦାହ ପାଇଁ ମଶାଣି ହୁଡ଼ାରେ କାଠ ହେଉଥିଲା ଲଦା। ଆତ୍ମୀୟ ସ୍ୱଜନ ଛିଡ଼ା ହୋଇଥିଲେ, ଦୁଃଖେ ଲୁହ ଢାଳୁଥିଲେ। ଆତ୍ମୀୟ ସ୍ୱଜନ ଛିଡ଼ା ହୋଇଥିଲେ, ଦୁଃଖେ ଲୁହ ଢାଳୁଥିଲେ। ସେ ମଧ୍ୟରୁ କିଛି ଖୁସିକୁ ଲୁଚାଇ ମିଛୁଟାରେ କାନ୍ଦୁଥିଲେ। ଛିଡ଼ା ହୋଇ ଦୂରେ ଦେଖୁଥିଲି ସବୁ, ଛିଡ଼ା ହୋଇ ଦୂରେ ଦେଖୁଥିଲି ସବୁ, ଯିଏ ଯାହା କରୁଥିଲେ। ସେହି ସମୟରେ ପଛ ଆଡୁ କେହି ହାତ ମୋର ଧରି ନେଲେ। ଆଶ୍ଚର୍ଯ୍ୟ ହୋଇକି ପଛକୁ ବୁଲିଲି, ଆଶ୍ଚର୍ଯ୍ୟ ହୋଇକି ପଛକୁ ବୁଲିଲି, ଦେଖିଲି କିଏ ସେ ଅବା। ଦେଖିଦେଲି ମୋର ଭଗବାନ ଆସି ସ୍ୱୟଂ ହୋଇଛନ୍ତି ଉଭା। କହିଲେ ଆସିଛି ଆଦରି ନେବାକୁ, କହିଲି ଆସିଛି ଆଦରି ନେବାକୁ, ମୁକତି ତତେ ମୁଁ ଦେବି। ପ୍ରତ୍ୟେକ ଦିନର ଦିଓଳି ପ୍ରାର୍ଥନା ଋଣ ତୋର ସୁଝିଯିବି। ହତବାକ୍ ହେଲି କେଡେ ମୂର୍ଖଟା ମୁଁ, ହତବାକ୍ ହେଲି କେଡେ ମୂର୍ଖଟା ମୁଁ, ପାରିନି ପ୍ରଭୁଙ୍କୁ ବୁଝି। ଦୁଇ ଓଳି ତାଙ୍କୁ ଡାକିଥିଲି ବୋଲି ଆସିଛନ୍ତି ଋଣ ସୁଝି। ସାରା ଜୀବନ ମୁଁ ଖଟୁଥିଲି ଯେଉଁ, ସାରା ଜୀବନ ମୁଁ ଖଟୁଥିଲି ଯେଉଁ ଆତ୍ମୀୟ ସ୍ୱଜନ ପାଇଁ, ମଶାଣିରେ ଆଜି ଛାଡ଼ିବା ପାଇଁ କି ଆସିଛନ୍ତି ଆଜି ସେଇ। ଧଡ଼ପଡ଼ ହୋଇ ଉଠି ବସିଗଲି, ଧଡ଼ପଡ଼ ହୋଇ ଉଠି ବସିଗଲି, ଭାଙ୍ଗିଗଲା ମୋର ନିଦ। ଲୁହ ଛଳ ଛଳ ହୋଇଗଲା ଆଖି, ଯୋଡ଼ିଦେଲି ଦୁଇ ହାତ। ଶେଷରେ ବସିକି ମୁଁ ଭାବିଲି, ଶେଷରେ ବସିକି ମୁଁ ଭାବିଲି, ସତେ କେଡ଼େ ବୋକାଟାଏ ଥିଲି। ସବୁ ଜାଣି ଅଜଣା ମୁଁ ଥିଲି, ପ୍ରଭୁଙ୍କୁ ମୁଁ ଭୁଲି ଯାଇଥିଲି। ସତେ କେଡ଼େ ବୋକାଟାଏ ଥିଲି, ସତେ କେଡ଼େ ବୋକାଟାଏ ଥିଲି। ଆପଣମାନଙ୍କୁ ଯଦି ମୋର କବିତା ଭଲ ଲାଗିଲା, ତେବେ ଗୋଟିଏ ଲେଖା ଲାଇକ୍ ନିଶ୍ଚୟ କରିବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ରହିଲି, ପୁଣି ଦେଖା ହବ ଆସନ୍ତା ରବିବାର ଆଉ ଏକ ନୂଆ କବିତା ସହ। ଧନ୍ୟବାଦ।